फिजिकल साइंस एंड ह्यूमन लाइफ यूनिट 2 मन रखिबे फिजिकल साइंस एंड ह्यूमन लाइफ एटा शॉर्ट नोट्स रे आसीबो मे बी तो आसी पारे भी व्हाट इज द को रिलेशन एंड इंटर रिलेशन बिटवीन फिजिकल साइंस एंड ह्यूमन लाइफ एटा आखि बुझी के किछि दरकार नाही बहुत सारा खोसिबा बहुत सारा पैराग्राफ को मन रखिबा बट कॉन्सेप्चुअली कोन फिजिकल साइंस ह्यूमन लाइफ सहित जड़ित टिके मन रख देबे देन यू ऑलरेडी माने लेखि हे जिवो ऑलमोस्ट गोटे पैराग्राफ तीटा पैराग्राफ शॉर्ट नोट्स पई आराम से आसे जिवो आसो देखिबा कोन अछि तो फिजिकल साइंस इज कंसर्न्ड विथ द स्टडी ऑफ नेचुरल बट इंटीमेट ऑब्जेक्ट द इंक्लूड एस्ट्रोनॉमी फिजिक्स केमिस्ट्री एंड अर्थ साइंस तो कौन कहा सहित अछि हमर फिजिकल साइंस इज कंसर्न्ड विथ द स्टडी ऑफ नेचुरल नेचर सहित भी किछि अछि बट इंटीमेट ऑब्जेक्ट जोटा हमर closely include with the astronomy, physics, chemistry, and earth science. Example of topic covered in the physical science, life science, and scientific study of living organism, including animals and humans, plants and microorganisms. ସମସ୍ତଙ୍କ ସହିତ ଆମର फिजिकल साइंस रो किछि ना किछि रिलेशन रहिछि ह्यूमन लाइफ रो भी साइंटिफिक स्टडी ऑफ लिविंग ऑर्गेनिजम्स इंक्लूडिंग एनिमल्स एंड ह्यूमंस बोथ माने एनिमल कर भी इफेक्ट अछि ह्यूमन लाइफ रे भी इफेक्ट अछि एंड प्लांट्स आल्सो प्लांट्स रे भी और माइक्रो ऑर्गेनिज्म रे द गोल ऑफ फिजिक्स इज टू एक्सप्लेन एवरीथिंग इन द यूनिवर्स हमरो फिजिक्स रो मेन गोल कोन हमें फिजिकल साइंस पढुचंती कोन पई टू एक्सप्लेन एवरीथिंग इन यूनिवर्स ऑन ए फंडामेंटल लेवल गोटे जिनस विषय हमको एक्सप्लेन करबा और फिजिक्स रो मूल लक्ष्य होची यूनिवर्स विषय फंडामेंटल लेवल लिविंग ऑर्गेनिज्म जते को अछंती ता विषय गोटे स्टडी को हमें कोन कहि परिया द मेन गोल ऑफ फिजिक्स देन आसिला फंडामेंटल लेवल लिविंग ऑर्गेनिज्म आर after all only made of chemical element which are made of subatomic particle that physics seek to explain. So the connection between physics and life science could not be seen as weak. ଆମେ ଏତେ ସାରା ମାନେ ଜଡିତ ହେଇକି ଅଛି ଫିଜିକାଲ ସାଇନ୍ସ ର ଲାଇଫ ସହିତ କନେକ୍ସନ ସେ କହୁଛି କି କେବେ କୁଡ ନଟ୍ ବି ସିନ୍ ଆଜ ଏ ୱିକ୍ କେବେ ବି ଆମେ ତାକୁ ଦୁର୍ବଳ ଭାବରେ ଦେଖିପାରିବାନି ଦେयर ଇଜ ଏ ଷ୍ଟ୍ରଙ୍ଗ ପଏଣ୍ଟ ବିଟୱିନ୍ ହ୍ୟୁମାନ ଲାଇଫ ଆଣ୍ଡ फिजिक्स ହେଲା there are real cases where biologists and physicists can find ways to work together. There are real cases माने बहुत सारा केस भी अछि जोटी बायोलॉजिस्ट भी काम करछंती फिजिक्स भी काम करछंती सेटा भी धरा है कि ना खाली बायोलॉजिस्ट तो तांकर खाली बायोलॉजी माने तांको पार्ट को धरिबे सेटा नै हमर लाइफ से तो जेहेतु फिजिकल साइंस जड़ित अछि हमर सेठी के बहुत बायोलॉजिस्ट भी थिबे फिजिक्स भी थिबे साइंटिस्ट सेठी समस्त थिबे काम करंती तो टुगेदर फील्ड इज कॉल्ड बायोफिजिक्स जेतबेले हमर बायोलॉजी प्लस फिजिक्स मिसी जाउछि सेतबेले आमे कोन कहइबा ताको बायोफिजिक्स कहबा बायोफिजिक्स आल्सो ए ग्रेट चैप्टर इन अदर सिलेबस बायोफिजिक्स इज फील्ड ऑफ स्टडी ऑफ पढ़े एटा ओटीटी ओएसटीटी एमती रे आसे क्वेश्चन शॉर्ट नोट्स रे व्हाट इज द बायोफिजिक्स इज द स्टडी ऑफ is a field of study where physics theories and methods are used by study biological system तो आमे कोन जानले जोठी बायोलॉजिस्ट रहउचंदी जोठी फिजिक्स रहउचंदी दी जण साइंटिस्ट जेतले मिसी के काम करचंदी टुगेदर दिस पार्ट को आमे कोन कहउचंदी दिस फील्ड इज कॉल्ड नोन एज बायोफिजिक्स तो बायोफिजिक्स बेसिकली फील्ड ऑफ स्टडी जोठी वेयर फिजिक्स थ्योरी जेतिका हमर फिजिक्स थ्योरी एंड मेथड्स अछि कोठी यूज्ड होची दैट टू स्टडी बायोलॉजिकल सिस्टम बायोलॉजिकल सिस्टम मध्य पढ़िया पे हमको जितेबाला फिजिक्स सिस्टम फिजिक्स थ्योरी को अप्लाई करिया को पड़े दिस सिस्टम दिस फील्ड इज नोन एज बायोफिजिक्स तापर आसला कोन फिजिक्स टेक्नोलॉजी कैन आल्सो बी यूज्ड इन दिस फील्ड ए फील्ड रे हमर फिजिक्स टेक्नोलॉजी होची कोठी टू एक्सप्लेन द सम ऑफ द ऑब्जर्वेशन इंक्लूडिंग स्पेक्ट्रोस्कोपी एक्स-रे क्रिस्टलोग्राफी स्कैटरिंग इफेक्ट एंड यूज ऑफ इलेक्ट्रॉन माइक्रोस्कोप आमर जिति पिला माने अछि आमे कहबा नै एक्स-रे होची माने तो एटा हेल्थ रिलेटेड एटा बायोलॉजी रे ही आसीबो बट नुहे आमे एटा बायोफिजिक्स जोटा पढिले द एप्लीकेशन ऑफ फिजिक्स इन बायोलॉजिकल एक्सपेरिमेंट्स इन बायोलॉजिकल इन्वेस्टिगेशन तो सेटा रे एग्जांपल होची कोटा ना स्पेक्ट्रोस्कोपी रे होची एक्स-रे रे होची क्रिस्टलोग्राफी these are the system health system या फिर हमर एक्सपेरिमेंट स्कैटरिंग इफेक्ट रे होची एंड यूज ऑफ इलेक्ट्रॉन माइक्रोस्कोप यूज तो कौन बोथ फिजिक्स रे भी हुए बोथ बायोलॉजी रे भी हुए तो फिजिक्स अंडरस्टैंडिंग द ऑफ
ଏଇଟା କଣ ମେକାନିକାଲ କଣ ଆପଣ ମେକାନିକ୍ସ ଆଣ୍ଡ थर्मोडायनामिक्स हाँ स्टैटिस्टिकल मेकानिक्स एंड थर्मोडायनामिक्स ମାନେ ସମସ୍ତେ କହିବା ମ୍ୟାଡାମ ତ ଆମେ କହିଲେ ଫିଜିକ୍ସ ଟା କଣ ଦରକାର ସମସ୍ତେ ଜାଣିପାରୁଥିବେ କାହାର କଣ ଇଣ୍ଟରଲିଙ୍କ ଅଛି ଷ୍ଟାଟିଷ୍ଟିକାଲ ମେକାନିକ୍ସ ଆମେ ଗୋଟେ ଗୋଟେ ପାର୍ଟରେ ଏବେ ବି ଆପଣ ମାନଙ୍କର ବିଏଡ୍ ଥାର୍ଡ ସେମିଷ୍ଟରରେ ବୋଧେ ଥିବ ଷ୍ଟାଟିଷ୍ଟିକ୍ସ ଅଛି ବାୟୋଲୋଜିରେ ଷ୍ଟାଟିଷ୍ଟିକ୍ସ ଅଲସୋ ମ୍ୟାଥମେଟିକାଲ ଫିଜିକ୍ସ ପାର୍ଟ ଆଣ୍ଡ ଥର୍ମୋଡାଇନାମିକ୍ସ ସେଇଟା ବି ଆମେ ପଢି ପାରୁଛୁ ଦେନ୍ ଆସିବା ଇନ୍ସପାୟାରିଂ ଷ୍ଟୁଡେଣ୍ଟସ୍ ଟୁ ଷ୍ଟଡି ଫିଜିକାଲ ସାଇନ୍ସ ଯେହେତୁ ଆମର ଗୋଟେ ସିଲାବସରେ ଫିଜିକାଲ ସାଇନ୍ସ ଅଛି ଆମେ କେମିତି ଇନ୍ସପାୟାର କରିବା ଷ୍ଟୁଡେଣ୍ଟସ୍ ମାନଙ୍କୁ फिजिकल साइंस पढ़िबा पाए तो फिजिकल साइंस इंस्पायरिंग स्टूडेंट एटा पढ़े पिला माने शॉर्ट नोट रे आसे द पॉइंट्स हिसाब रे मन रखि परिबे या फिर आपण माने पैराग्राफ करि परिबे एनीवे तो आसिला कोन ना स्टूडेंट्स को केमिति हम इंस्पायर करबा फर्स्ट ऑप्शन कोन रहिछि द टीचर शुड पार्टिसिपेट इन कम्युनिटी वर्कशॉप इन सर्विस ट्रेनिंग कोर्स workshops meetings conference and etc he should have information of various न्यू रिसर्चेज इंस्टीट्यूट प्रथमे जेतेबेले आमे इंस्पायर करू पिला माने स्टूडेंट्स को तो टीचर शुड पार्टिसिपेट टीचर पाखरे टीचर हैव द नॉलेज टीचर पाखरे सेतिकी नॉलेज थिबा दरकार या फिर सेतिकी पार्टिसिपेट करिया दरकार से कम्युनिटी वर्कशॉप रे कोन होउची इन सर्विस ट्रेनिंग रे माने सपोज एटा तो हमरो सर्विस आफ्टर सर्विस रे आसे तो इन सर्विस ट्रेनिंग कोर्सेस रे जॉइन करबा वर्कशॉप रे कोन रहउची मीटिंग्स regarding these physical science तार study of physical science ର meeting various new research institute ଏଗୁଡା ପ୍ରଥମେ ଟିଚର ହିଁ ପାର୍ଟିସିପେଟ କରିବ ତାପରେ ସେ ଷ୍ଟୁଡେଣ୍ଟ କୁ ଏନକରେଜ କରେଇବ କି ନାଇଁ ଏଇ ବାଟରେ ଯିବ then ଆସିଲା to subscribe good books magazines bulletin and newspaper for the library and study them ପିଲାମାନେ କେମିତି ଷ୍ଟୁଡେଣ୍ଟ ମାନେ ବେନିଫିଟ ହେବେ ସେମାନେ ତ ଆଉ ଜାଣିନଥିବେ ତ ତାଙ୍କ ପାଇଁ ଗୁଡ ବୁକ୍ସ ଆମେ ଭଲ ଭଲ ବୁକ୍ ସବସ୍କ୍ରାଇବ କରିକି ଆଣିପାରିବା ମ୍ୟାଗାଜିନ୍ ମଗେଇ ପାରିବା ବୁଲେଟିନ୍ସ ନ୍ୟୁଜ ପେପର ଫର ଦ ଲାଇବ୍ରେରୀ ଆଣ୍ଡ ଷ୍ଟଡି ଦେମ୍ ସେମାନଙ୍କୁ କହିପାରିବା ଏଇ ୱେ ଏଇ ଷ୍ଟେପ ଦ୍ଵାରା ଆମେ ଷ୍ଟୁଡେଣ୍ଟସ୍ କୁ ମଧ୍ୟ ଏନକରେଜ କରିପାରିବା ଟୁ ଷ୍ଟଡି ଦ ଫିଜିକାଲ ସାଇନ୍ସ ତ ଇନ୍ସପାୟାରିଂ ଏଇ ୱେରେ କରାଯିବ କଣ ନା ଟୁ ଲିସନ୍ ଆଣ୍ଡ ୱାଚ୍ ଦ प्रोग्राम बेस्ड ऑन फिजिक्स केमिस्ट्री ऑन द रेडियो और टीवी तो कोथरे देखिबा ना पिला कहबा तबे सुनो आउ हमर वेरियस प्रोग्राम्स देखो कोथरे जोडार फिजिक्स केमिस्ट्री को बेस करके होची रेडियो रे भी आछि टीवी रे भी आछि देन टू टेक पार्ट इन लोकल रीजनल एंड नेशनल मीटिंग ऑफ फिजिकल साइंस जेतले हमर नेशनल लेवल ले लोकल लेवल ले जोठी भी हमर फिजिकल साइंस रो मीटिंग होची सेठी हमें पार्ट टेक माने किछिटा पार्टिसिपेट करिबा to acquire knowledge of good teaching method of physical science at natural national level तो आमे केमिति जाई कि नेशनल लेवल ले अटेंड करिबा acquire knowledge बहुत सारा knowledge गेन करिबा कार गुड टीचिंग मेथड रो फिजिकल साइंस जे तो पढिबा तो आमे सेटा को टिके इंस्पिरेशनल वे रे ही नबा तो सेति पय टीचर माने एई गुडा को इंसिस्ट करंती एति कि जिंस आमे कले हमर इंटरेस्ट आसबा आमे इंस्पायर हबु फिजिकल साइंस पढ़िया पाए टू एक्वायर नॉलेज गला गोटे आमे नॉलेज किछि गेन करिया पाए टू पार्टिसिपेट इन मीटिंग ऑफ कमिटी प्रिपेयरिंग इंस्ट्रूमेंटल इंस्ट्रक्शनल मटेरियल आउ आमे कोठी अटेंड करि परिबा टू पार्टिसिपेट मीटिंग आमे करि परिबा कम्युनिटी जोठी प्रिपेयर होची कोन ना इंस्ट्रूमेंटल मटेरियल ले होची देन आसिला टू एनकरेज स्टूडेंट टू मेक द हैबिट ऑफ रीडिंग आमे कहबा खाली लाइब्रेरी जा बुकटा देखि दे आसी न्यूज़पेपर बुलेटिन देखि देले हबो नाही सेमिति हबनी हमको कोन एनकरेज करिया को पड़िबो स्टूडेंट्स मानको टू मेक द हैबिट ऑफ रीडिंग टू प्रोवाइड अपॉर्चुनिटी फॉर सोशल ट्रेनिंग किछिटा हमें अपॉर्चुनिटी दबा सोशल रे जाई सोशल ट्रेनिंग दबा से माने जाई कि हेल्प करिवे फिजिकल साइंस रे इफेक्ट कोन फिजिकल साइंस रो हमर नेचर कोन स्कोप कोन इंपोर्टेंस कोन सेटा तो गोटे सुजोग दबा एनकरेज करिबा आ तापरे आसिला टू हेल्प द स्टूडेंट्स टू यूज देयर स्पेस इन यूज द स्पेस टाइम इन ए राइट मैनर हमें हेल्प करिबा का टू हेल्प द स्टूडेंट्स तो ताकू टिके हेल्प करिबा स्टूडेंट मानको ताकर स्पेस टाइम यूज करिया पे गोटे सटीक वे रे राइट मैनर रे देन टू अरेंज साइंस फेयर एंड साइंस एग्जीबिशन आउ हमें अरेंज जदी करछंदी साइंस फेयर एंड साइंस एग्जीबिशन सेटा ऑलरेडी हमको हेल्प करिबो फिजिकल साइंस विषय रे जानिया पई या फिर एक्वायर नॉलेज करिया पई गोटे हमको कोन मीटिंग भी हेइ जिवो हमको एक्सपेरिमेंट भी हेइ जिवो हमको किछिटा कोन
एक्सपेरिमेंट भी ହେଇଯିବ ସାଇନ୍ସ ଏକ୍ଜିବିସନ ରେ, ନଲେଜ ବି ଗେନ୍ କରିପାରିବା। ତ ଆମର ଗୋଟେ ମ୍ୟାନେଜିଂ ପାୱାର ବି ଆସିଯିବ ସାଇନ୍ସ ଏକ୍ଜିବିସନ କେମିତି ହଉଛି। ଆଣ୍ଡ ଅଲ୍ ଦିଜ ଆର୍ ଦ ଫ୍ୟାକ୍ଟର୍ସ ଯୋଉଟା ଆମକୁ ଆଫେକ୍ଟ କରାଏ କୋଉଠି ନା ଫିଜିକାଲ ସାଇନ୍ସ ପଢିବା ପାଇଁ ଇନ୍ସପାୟାର କରେ। ଏଇଟା ଯେତେବେଳେ କ୍ୱେଶ୍ଚନ ଆସିବ ଏଇ ୱାର୍ଡ ଗୁଡା ଏଇ ଗୋଟେ ଗୋଟେ ପଏଣ୍ଟସ ମନେ ରଖିଦେବେ। ପଏଣ୍ଟସ କୁ ଇଲାବୋରେଟ କରିକି 2 to 3 pages ଆରାମ ସେ ଲେଖି ହବ। ଦେନ୍ ଆସିଲେ ୟୁନିଟ 3 ରେ କଣ ଅଛି। ୟୁନିଟ 2 ସରିଲା ଜାଣିଲେ। ୟୁନିଟ 3 ରେ ଆଉ ଗୋଟେ ଆସିଲା ସବୁ ୟୁନିଟ ରୁ ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚନ ମଷ୍ଟ। ଆଉ ଏ ଲଙ୍ଗ କ୍ୱେଶ୍ଚନ ର କ୍ୱେଶ୍ଚନ ଏମିତି ଆସେ ଏମ୍ ଅବଜେକ୍ଟିଭ କମ୍ପିଟେନ୍ସ ଅଫ ଟିଚିଂ ଫିଜିକାଲ ସାଇନ୍ସ ଏମିତି ହିଁ ଆସିବ। ହ୍ୱାଟ ଇଜ ଦ ଏମ୍ ଆଣ୍ଡ ଅବଜେକ୍ଟିଭ ଅଫ ଫିଜିକାଲ ସାଇନ୍ସ ଟିଚିଂ ଫିଜିକାଲ ସାଇନ୍ସ ଏମିତି ହିଁ ଆସେ କ୍ୱେଶ୍ଚନ। ଏମ୍ କଣ ରହିଛି ଫାଷ୍ଟ ଦେଖିବା। ଏମ୍ ରହିଛି କଣ ଆମେ କାହିଁକି ଫିଜିକାଲ ସାଇନ୍ସ ଫାଷ୍ଟ ତ ଆମକୁ କଣ ପାଇଁ ଇନ୍ସପାୟାର କରାଗଲା ଫିଜିକାଲ ସାଇନ୍ସ ପଢିବା ପାଇଁ ଟିଚର ସେଇ ପଏଣ୍ଟସ ଗୁଡା ଦେଲେ। ତାପରେ ରହିଛି ଏମ୍ ଆଣ୍ଡ ଅବଜେକ୍ଟିଭ ଆଣ୍ଡ କମ୍ପିଟେନ୍ସ ଅଫ ଟିଚିଂ ଫିଜିକାଲ ସାଇନ୍ସ। ଆସିଲା ଏମ୍ ରେ ମନେ ରଖିଦେବେ 10ଟା 11ଟା ପାର୍ଟ ଅଛି। ପ୍ରଥମ କଥା ହଉଛି ଟୁ ପ୍ରୋଭାଇଡ ନଲେଜ। ଯେ କୌଣସି ଆମେ ପାଠ ପଢୁଛନ୍ତି ତାର କଣ ଆଇଦର ଆକ୍ୱାରିଂ ନଲେଜ ନହେଲେ ପ୍ରୋଭାଇଡ ନଲେଜ। ଏଇଟା ମନେ ରଖିଦେବେ ଘୋଷିଦେବେ ଲେଖିବାକୁ ପଡିବ। ଟୁ ପ୍ରୋଭାଇଡ ନଲେଜ, to develop certain useful skill, to develop certain abilities, to develop scientific attitude। ତ ଆମକୁ ପ୍ରୋଭାଇଡ करे କଣ ହଁ ଆମେ ପ୍ରଥମେ ଦେଖିଦବା କଣ କଣ ପଏଣ୍ଟ ଅଛି ତାପରେ ଇଲାବୋରେଟ କରିବା। To give training in science method, to develop certain useful habits, to create interest in the subject। Then ଆସିଲା to provide work for leisure। Then ଆସିଲା to train for the better living, to purpose student to be competent citizen of society, to develop the ability or to appreciate the contribution of science in a field of knowledge। ହଁ ତ ଏତିକି ରହିଲା ଆମର ପଏଣ୍ଟସ୍ ଯୋଉଟା କି ଆମର ଏମ୍ ରହିଛି। ପ୍ରଥମ କଥା ହେଲା ପ୍ରଥମ ଏମ୍ ହଉଛି ଆମର ଟୁ ପ୍ରୋଭାଇଡ ନଲେଜ। ନଲେଜ କୁ ପ୍ରୋଭାଇଡ କରିବା ୟା ଫିର ନଲେଜ ଗେନ୍ କରିବା ଆକ୍ୱାର କରିବା ବେସିକାଲି ନଲେଜ ଉପରେ ଆମର ଆସିଗଲା। ଦେନ୍ ଆସିଲା ଟୁ ଡେଭଲପ ସର୍ଟନ ୟୁଜଫୁଲ ସ୍କିଲ୍। ଯଦି ଆମେ ଫିଜିକାଲ ସାଇନ୍ସ ପଢୁଛନ୍ତି ତ କିଛି ନା କିଛି ଆମକୁ ସ୍କିଲ୍ସ ୟୁଜଫୁଲ ସ୍କିଲ୍ ଡେ ଟୁ ଡେ ଲାଇଫ ରେ ଆମକୁ ଆମର ପ୍ରତିଦିନ ଲାଇଫ ରେ ଆମକୁ ମିଳିଯିବ ଆଉ ଡେଭଲପ କରିବା ପାଇଁ ଚାନ୍ସ ମିଳିବ। ଟୁ ଡେଭଲପ ସର୍ଟନ ଆବିଲିଟିଜ ଆମର କେତେ କ୍ଷମତା ଅଛି କେତେ କରିବାର କ୍ୟାପାବିଲିଟିଜ ଅଛି ତ ସେଇଟା ଆମେ ଜାଣିପାରିବା। ଟୁ ଡେଭଲପ ସାଇଣ୍ଟିଫିକ ଆଟିଚ୍ୟୁଡ ଯେହେତୁ ଆମେ ସାଇନ୍ସ ବିଷୟରେ ପାଠ ପଢୁଛନ୍ତି ସାଇନ୍ସ ବିଷୟରେ ଏକ୍ସପେରିମେଣ୍ଟ କରୁଛନ୍ତି ସାଇନ୍ସ ବିଷୟରେ ଜାଣିବା ପାଇଁ ଆମର କ୍ୟୁରିଓସିଟି ଅଛି ତ ସାଇଣ୍ଟିଫିକ ଆଟିଚ୍ୟୁଡ କରେଇଦବ। ତ ସପୋଜ ସାଇଣ୍ଟିଫିକ ଆଟିଚ୍ୟୁଡ ଆମେ କାହାକୁ କହିବା ସପୋଜ ଏଇଟା ଗୋଟେ ଆମେ କହୁଛେ ନାଇଁ ନାଇଁ ଏଇଟା ସେ ବୋଧେ କୋଉଠି ଡରିଛି ବାହାରକୁ ଯାଇଥିଲା ସିଏ ବୋଧେ କୋଉଠି ଡରିଛି ଏଇଟା ଗୋଟେ ମାନେ କଣ ସୁପରଷ୍ଟିସନ ଯୋଉଟା ଆମେ କହୁଛନ୍ତି ଅନ୍ଧବିଶ୍ୱାସ ଆମେ ସେଇଟା। ବଟ ତମେ ଯଦି ସାଇନ୍ସ ପଢୁଥିବ ଫିଜିକାଲ ସାଇନ୍ସ ବିଷୟରେ ଜାଣିଥିବ ନାଇଁ ନାଇଁ ସେ କାହିଁ ଡରିବ ସେଇଟା ଗୋଟେ ତାକୁ ଆମେ କୁହନ୍ତିନି ନିଦରେ ଆମକୁ ସ୍ୱପ୍ନ ଆସୁଛି। ସ୍ୱପ୍ନ ଆସେ କଣ ପାଇଁ କଣ ଏଇଟା ରିଅଲ ଫ୍ୟାକ୍ଟ ନାହିଁ। ଆଇଦର ପାଣି କମ ପିଇଥିବେ ପେଟ ଗରମ ହେଇଯାଇଥିବ ୟା ଫିର ଅକ୍ସିଜେନ ଡେଫିସିଏନ୍ସି ହେଇଥିବ ନିଦ ଠିକ ସେ ହଉନଥିବ ସେଥିପାଇଁ ଆମର ଆସିଲା। ତ ସେଇ ସବୁ ଆଟିଚ୍ୟୁଡ ପଢିବା ପାଇଁ ହେଲେ ତ ଆମକୁ ଫିଜିକାଲ ସାଇନ୍ସ ପଢିବା ଦ୍ୟାଟ ଇଜ ଦ ମେନ୍ ଏମ୍ ଅଫ ଟିଚିଂ ଫିଜିକାଲ ସାଇନ୍ସ। ଟୁ ଗିଭ୍ ଟ୍ରେନିଂ ଇନ୍ ସାଇଣ୍ଟିଫିକ ମେଥଡ ଆମେ ଯେହେତୁ ଗୋଟେ କୋର୍ସ କରିବା ଆମେ ସେଇ ୱେରେ ଦବା। ଆମେ ଗୋଟେ ଟିଚର ଯେମିତି ପଢେଇ ଆପଣ ମାନେ ବି ଜାଣିଛନ୍ତି ୟୁନିଟ 3 ର ଏଇଟା ଏଇଟା ଅଛି। ବଟ ଗୋଟେ ଟ୍ରେନିଂ ୱେରେ ସାଇଣ୍ଟିଫିକ ମେଥଡ ରେ ଦିଆହବ ସେଇଟା ଗୋଟେ ଅଲଗା। ଟୁ ଗିଭ୍ ଟ୍ରେନିଂ ଇନ୍ ସାଇଣ୍ଟିଫିକ ମେଥଡ ଯେତେବେଳେ ବି ଟ୍ରେନିଂ ଦେବା କଥା ଆସିବ ଯେହେତୁ ଫିଜିକାଲ ସାଇନ୍ସ ଟିଚିଂ କରାହେଇଛି ସେ ସାଇଣ୍ଟିଫିକ ମେଥଡ ରେ ହିଁ ଆମକୁ ଟ୍ରେନିଂ ଦବ। ଟୁ ଡେଭଲପ ସର୍ଟନ ୟୁଜଫୁଲ ହାବିଟ କିଛିଟା ୟୁଜଫୁଲ ହାବିଟ ଆମର ଡେ ଟୁ ଡେ ଲାଇଫ ରେ ଯୋଉଟା ଆମର ଇଜି ଆମକୁ ଦରକାର ପଡୁଛି ତାକୁ ମଧ୍ୟ ହାବିଟ ହେଇପାରିବ ୟୁଜଫୁଲ ହେଇପାରିବ ୟା ଫିର ଆମର ପ୍ରାକ୍ଟିସ ହେଇପାରିବ। ଟୁ କ୍ରିଏଟ ଇଣ୍ଟରେଷ୍ଟ ଇନ ଦ ସବଜେକ୍ଟ ତ ଆମର ଇଣ୍ଟରେଷ୍ଟ ଆସିବ କାହା ଉପରେ ନା ନାଇଁ ସବଜେକ୍ଟ ଏଇଆ ଅଛି ଆମର ଇଣ୍ଟରେଷ୍ଟ ଟା ତାପରେ ନିହାତି ବଢିବ। ଟୁ ପ୍ରୋଭାଇଡ ୱାର୍କ ଫର ଲିଜର ତ ଆମକୁ କଣ ମାନେ ଫାଙ୍କା ଟାଇମ ଅଛି ବହୁତ କିଛି ଆମର କାମ କରିବା ପାଇଁ ଟାଇମ ମିଳିଯାଉଛି ତ ଆମକୁ ପ୍ରୋଭାଇଡ କରିବ ୱାର୍କ। ଟୁ ଟ୍ରେନ ଫର ବେଟର ଲିଭିଂ ସବୁଥିରେ ଆମର ଯୋଉ ଯେକୌଣସି ଜିନିଷ ଆମେ
ଲାଇଫ କରୁଛନ୍ତି या फिर ଆମେ ନର୍ମାଲ ଲିଭିଂ କରୁଛନ୍ତି ତ ଆମକୁ ଗୋଟେ କନଫିଡେନ୍ସ ଆସିଯିବ ଫିଜିକାଲ ସାଇନ୍ସ ପଢିଲେ କିଛି ନଲେଜ ଆକ୍ୱାର କଲେ ତ ଆମର ଗୋଟେ ବେଟର ଲିଭିଂ ବି ଆମେ କରିପାରିବା। So to prepare students to be competent citizen of society ଆମେ କଣ ପ୍ରିପେୟାର କରିବା ନାଇଁ କମ୍ପିଟେନ୍ସି ରହିଲା ମାନେ କମ୍ପିଟେନ୍ସି ବଢିଲା ମାନେ ଆମକୁ ୟୁ ହାଭ ଟୁ କମ୍ପିଟ୍ ଦ ସିଟିଜେନ ଅଫ ଦ ସୋସାଇଟି ତମେ ମଧ୍ୟ ଗୋଟେ କମ୍ପିଟିସନରେ ଭାଗ ନେବା ଦରକାର ଖାଲି ତ ସମସ୍ତେ ଏମିତି ପାଠ ପଢୁଛନ୍ତି ବସୁଛନ୍ତି ବଟ୍ କମ୍ପିଟ୍ କରିବା ପାଇଁ ଆମେ ତାଙ୍କୁ ଷ୍ଟୁଡେଣ୍ଟସକୁ ପ୍ରିପେୟାର କରିପାରିବା through aim to develop the ability of appreciate the contribution of science in all field of knowledge ଆମେ କଣ କରିବା ନା ତାକୁ ଆବିଲିଟି ଦବା ଡେଭଲପ ତାର ଆବିଲିଟି କରେଇବା ତାର କାପାସିଟି ବଢେଇବା କୋଉଠି ଆପ୍ରିସିଏଟ ଦ କଣ୍ଟ୍ରିବ୍ୟୁସନ ଅଫ ସାଇନ୍ସ ଯୋଉଠି ଯୋଉଠି ସାଇନ୍ସ ର କଣ୍ଟ୍ରିବ୍ୟୁସନ ଅଛି in all field of knowledge ମାନେ ସାଇନ୍ସ ର କଣ୍ଟ୍ରିବ୍ୟୁସନ କଣ ଟୁ ଦ ହେଲ୍ଥ ଆମର ସାଇନ୍ସ ର କଣ୍ଟ୍ରିବ୍ୟୁସନ କଣ ଟୁ ଦ ଏଜୁକେସନ କୋଉ କୋଉ ଫିଲ୍ଡ ରେ ଆମର ସାଇନ୍ସ ର କଣ ରହିଛି କଣ୍ଟ୍ରିବ୍ୟୁସନ ତାକୁ ଆମେ କାପାସିଟି କାପାବିଲିଟି ଆମର ବଢେଇ ଦିଏ କିଏ ନା ଏମ୍ ଅଫ ଫିଜିକାଲ ସାଇନ୍ସ ଦେନ୍ ଆସିଲା ଅବଜେକ୍ଟ ଏମ୍ ଯୋଉଠି ଅଛି ଅବଜେକ୍ଟ ସେଇଠି ଅଛି ଗୋଟିଏ ଜିନିଷ ଏକା କଥା ଆଉ ଖାଲି ଅଲଗା ଅଲଗା ଡେସ୍କ୍ରିପସନ ସେମ୍ ଏ ଅବଜେକ୍ଟିଭ କଣ ଅବଜେକ୍ଟ ତାର ହଉଛି ରହିଲା ଆମର ଟୁ ଆକ୍ୱାର ଏକ୍ସପେରିମେଣ୍ଟାଲ ସ୍କିଲ୍ ଆକ୍ୱାର କରିବ ସେଠି ନଲେଜ କରୁଥିଲେ ଆମକୁ ପ୍ରୋଭାଇଡ ନଲେଜ ହଉଥିଲେ ଏଠି ଏକ୍ସପେରିମେଣ୍ଟାଲ ସ୍କିଲ୍ ଆମେ କେମିତି କୋଉ ପ୍ରୋସେସ ରେ କଲେ ସେଇଟାର ଏକ୍ସପେରିମେଣ୍ଟାଲ ହେଲା ଆମେ ସେ ନଲେଜ ଟାକୁ ବଢେଇଲେ ସେ ସ୍କିଲ୍ ଟାକୁ ବଢେଇଲେ ଦେନ୍ ଆସିଲା ଟୁ ଡେଭଲପ ନଲେଜ ଅଫ ଫଣ୍ଡାମେଣ୍ଟାଲ ସାଇନ୍ସ ଯେହେତୁ ଆମେ କୌଣସି ଗୋଟେ ବିଷୟରେ ପଢିବା ତ ଆମକୁ କନସେପ୍ଟ କ୍ଲିୟର ହବାକୁ ପଡିବ ଫଣ୍ଡାମେଣ୍ଟାଲ ସାଇନ୍ସ ଜାଣିବାକୁ ପଡିବ ତ ତା ଦ୍ୱାରା ଡେଭଲପ ହେଲା କଣ ନଲେଜ ଅଫ ଫଣ୍ଡାମେଣ୍ଟାଲ ସାଇନ୍ସ ଟୁ ଡେଭଲପ ଦ ଆବିଲିଟି ଟୁ ଆପ୍ଲାଏ ନଲେଜ ଇନ୍ ଏଭ୍ରିଡେ ଲାଇଫ ହଁ ନଲେଜ ଆମେ ବି ଗୋଟେ ଜିନିଷ ଆମେ ଜାଣିନଥିଲେ ଏଇଟାକୁ ଏଇଟା ହୁଏ ବୋଲି ବଟ୍ ଯେତେବେଳେ ଆମେ ଗୋଟେ ଏକ୍ସପେରିମେଣ୍ଟ କଲେ ଫିଜିକାଲ ସାଇନ୍ସରେ କେତେ ସମୟ ପଢିଲେ ତ ଆମକୁ ଗୋଟେ କଣ ଆବିଲିଟି ଆସିଗଲା ନଲେଜ ଆସିଗଲା ଇନ୍ ଏଭ୍ରିଡେ ଲାଇଫରେ ନା ଏଟା ଏମିତି ହବନି ଆଉ ଥଣ୍ଡା ହେଇଛି ମେଡିସିନ ଏଇଟା ଖାଇଲେ ଏଇଟା ଏମିତି ହବ ତ ଆମର ଗୋଟେ ଆସିଯାଏ ନଲେଜ ଆସିଯାଏ ଯୋଉଟା ବିଷୟରେ ଦେନ୍ ଆସିଲା ଟୁ ହ୍ୟାଣ୍ଡେଲ ଦ ଅବଜେକ୍ଟ ଆଣ୍ଡ ଆପାରେଟସ୍ ଡେଭଲପ ଦ ଆବିଲିଟି ଟୁ ଇଣ୍ଟରପ୍ଟ ସାଇଣ୍ଟିଫିକ ଡାଟା ଦେନ୍ ଆସିଲା ଟୁ ଡେଭଲପ ସାଇଣ୍ଟିଫିକ ଆଟିଚ୍ୟୁଡ ଟୁ ଡେଭଲପ ଇଣ୍ଟରେଷ୍ଟ ଇନ୍ ସାଇଣ୍ଟିଫିକ ଏଇଟା କଣ ରିଡିଂ ସବୁଥିରେ ଆମର ଡେଭଲପମେଣ୍ଟ ଆସିଯାଏ ଆମେ ବି ଉପରେ ଏମ୍ ଆଉ ଅବଜେକ୍ଟିଭ ପୁରା ସେମ୍ ଖାଲି ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟସ ରେ ଦିଆହେଇଛି ଆଉ କିଛି ନୁହେଁ ସାଇଣ୍ଟିଫିକ ଆଟିଚ୍ୟୁଡ ଆମର ବଢେଇଲେ ଡେଭଲପ ଇଣ୍ଟରେଷ୍ଟ ତ ଅବଭିୟସଲି ବଢିବ ଯେହେତୁ ଆମେ ଗୋଟେ ଜିନିଷର ଟିଚିଂ କରିବା ଏତେ ଆମକୁ ସ୍କୋପ ଦିଆହବ ଏତେ ଆମକୁ ଏମ୍ ଏମ୍ ଆମକୁ ଏତେ ସାରା ମାନେ ପୁସ୍ କରାଯିବ ତ ଆମର ରହିବ ନିହାତି ଇଣ୍ଟରେଷ୍ଟ ରହିବ ସାଇଣ୍ଟିଫିକ ରିଡିଂ ଉପରେ ଟୁ ଡେଭଲପ ଭ୍ୟାଲ୍ୟୁ ଲାଇକ୍ କୋଅପରେସନ ଟିମ୍ ସ୍ପିରିଟ ଲିଡରସିପ ଅନେଷ୍ଟ ଗୋଟେ କଣ ଅନେଷ୍ଟି ଯେତେବେଳେ ଆମର କଣ ଗୋଟେ ଜିନିଷ ଆମେ ଗ୍ରୁପ ୱାର୍କ କରନ୍ତି ସେତେବେଳେ ଆମର ଭ୍ୟାଲ୍ୟୁ ବଢିଯାଏ କୋଅପରେସନ ଆମେ ନାଇଁ ଆମେ ମିଶିକି ଏଇଟା କରିବା କାହିଁକି ଏକ୍ସପେରିମେଣ୍ଟ ଟା ଭୁଲ ହେଲା ଆମେ ବି ଏଇଟା ହବା କଥା ନୁହେଁ ଏଇଟା ହେଲା ତ ଟିମ୍ ସ୍ପିରିଟ ବଢିଯାଏ କୋଅପରେସନ ବଢିଯାଏ ଲିଡରସିପ ଆସେ ଅନେଷ୍ଟି ବି ରହେ ଆମକୁ ଏତିକି ହଉଛି ଅବଜେକ୍ଟିଭ ଆମର ରହିଲା କଣ ଫିଜିକାଲ ସାଇନ୍ସ ଟିଚିଂ ଅଫ ଫିଜିକାଲ ସାଇନ୍ସ ଦେନ୍ ଆସିଲା ବ୍ଲୁମ କ୍ଲାସିଫିକେସନ ଅଫ ଏଜୁକେସନାଲ ଅବଜେକ୍ଟିଭ ଏଟା ଗୋଟେ ଲଙ୍ଗ କ୍ୱେଶ୍ଚନ ବ୍ଲୁମ କ୍ଲାସିଫିକେସନ ଅଫ ଏଜୁକେସନାଲ ସାଇନ୍ସ ଯେତେବେଳେ ଆମର ଆସିବ ଏଜୁକେସନାଲ ଅବଜେକ୍ଟିଭ ସେତେବେଳେ ଆମେ ଇଣ୍ଟ୍ରୋଡକ୍ସନ ପ୍ରଥମେ ଦବା ଡେସ୍କ୍ରିପସନ ଲେଖିବା କିଛିଟା ଗୋଟେ ପାଇ ଚାର୍ଟ କରିବା ଦେନ୍ ଆମେ ଯୋଉ କ୍ୱେଶ୍ଚନ ଟା ପଚାରିଥିବ କ୍ଲାସିଫିକେସନ କରିବା ତାପରେ କନକ୍ଲୁଜନ କରିବା ତ ବ୍ଲୁମ କ୍ଲାସିଫିକେସନ ଅଫ ଏଜୁକେସନାଲ ଅବଜେକ୍ଟିଭ ରେ କଣ କଣ ରହିଛି ଆସନ୍ତୁ ଦେଖିବା the word taxonomy is originally associated with the science taxonomy ମାନେ ସମସ୍ତେ ଜାଣିଛନ୍ତି ଆମେ taxonomy is the word is originally associated with science it refers to the system of classification of plants and animals in different categories ସମସ୍ତଙ୍କର ଆମର କଣ ନେମିଂ ସେ ହ୍ୟୁମାନ ଲାଇଫରେ ଆମର ଗୋଟେ ନେମିଂ ସେରିମନି ଥାଏ 21 days ରେ ଆମର ଗୋଟେ ନେମିଂ ସେରିମନି ଥାଏ 21 ବା ନାମକରଣ ତ ସେମିତି ଆମର ଯେତେବେଳେ କ୍ଲାସ ପ୍ଲାଣ୍ଟସ ଲାଇଫ ର ହେଲା ୟା ଫିର ଆନିମଲ୍ସ ଲାଇଫ ର ଏଇଟା ତ ହ୍ୟୁମାନ ଲାଇଫ ରେ ଥିଲା ଆମର ଗୋଟେ ଅକେଜନ ହେଲା ଆମେ ତାକୁ ଭଲସେ ସେଲିବ୍ରେଟ କଲେ ନେମିଂ ସେରିମନି ଦେଲେ ୟା ଫିର ଆମେ ତାକୁ ଭଲସେ ଗୋଟେ ପ୍ରୋସେସ ଥାଏ ତାର
ନେମିଂ ସେଇଭଳିଆ ଆନିମାଲ ଆଉ ପ୍ଲାଣ୍ଟ ମାନଙ୍କର ବି ଗୋଟେ ଲାଇଫ ଅଛି। ତ ତାଙ୍କର ଗୋଟେ ବି ନେମିଂ ସେରିମନି। ତ ଆମେ କେମିତି ଜାଣିବା ଏଇଟା ଆମେ କହୁଛନ୍ତି ନାଇଁ ଏଇଟା ଫ୍ଲାୱାର ପ୍ଲାଣ୍ଟ, ଏଇଟା ମ୍ୟାରିଗୋଲ୍ଡ ଫ୍ଲାୱାର, ଏଇଟା ହିବିସ୍କସ, ଏଇଟା ମନ୍ଦାର, ଏଇଟା ସୂର୍ଯ୍ୟମୁଖୀ। ତ ତାଙ୍କର ବି ଗୋଟେ ଗୋଟେ ଆମର କଣ ନେମିଂ ସେରିମନି ଥିବ। That is called the taxonomy is the originally associated with science. It refers to the system and classification of plants and animals into different categories. ସେଇଠି ଯେତେବେଳେ କ୍ଲାସିଫିକେସନ ହବ ଆମର ଇଏ କୋଉ ପ୍ଲାଣ୍ଟ, ଇଏ କୋଉ ଆନିମଲ, ଇଏ କୋଉ ପ୍ଲାଣ୍ଟ ର କୋଉ ସ୍ପେସିସ୍, ତ ସେତେବେଳେ ଆମର କଣ ହୁଏ ନା ଟାକ୍ସୋନୋମି ର କଥା ଆସେ। The word taxonomy is derived from Greek word taxa. କୋଉଠୁ ନା ଗୋଟେ ଗ୍ରୀକ ୱାର୍ଡ ଟାକ୍ସା ରୁ ଆସିଛି, which means arrangement beginnings ତାହେଲେ ଆସିଲା ବ୍ଲୁମ୍ ଆଣ୍ଡ ଆମେରିକାନ ଏଜୁକେଶନାଲ ଫିଜିକ୍ସ। ହଁ, ତାର ଆରେଞ୍ଜମେଣ୍ଟ ଟାକ୍ସୋନମିର ଟାକ୍ସାରୁ ଆସିଲା, ତା ନାଁ ମାନେ ହଉଛି ଆରେଞ୍ଜମେଣ୍ଟ। କ୍ଲାସିଫାଏ କଲେ କିଏ ନା ଗୋଟେ ଆମର ଆମେରିକାନ ଏଜୁକେଶନାଲ ଫିଜିଓଲୋଜିଷ୍ଟ କ୍ଲାସିଫାଏ ଦ ଏଜୁକେଶନାଲ ଅବଜେକ୍ଟିଭ୍ସ। ହି ହାଜ କ୍ଲାସିଫାଏଡ ଦ ଟାକ୍ସୋନମି ଇନଟୁ 3 ଡୋମେନ୍ସ। ମୁଁ କଣ କହିଥିଲି, ଆମେ ପ୍ରଥମେ ଇଣ୍ଟ୍ରୋଡକ୍ସନ ଲେଖିବା। ଦିସ୍ ପାର୍ଟ ଇଜ ଇଣ୍ଟ୍ରୋଡକ୍ସନ, ଇଣ୍ଟ୍ରୋ ପାର୍ଟ ଦେଇଦେଲେ କିଛିଟା ଲେଖିକି ତାପରେ ଆମେ ଆସିଲେ ଏମିତି ଗୋଟେ ପାଇଚାର୍ଟ ବନେଇବା। ଦ କ୍ଲାସିଫିକେସନ ଅଫ ବ୍ଲୁମ ଟାକ୍ସୋନମି। ଏଇଟା ପିଲାମାନେ ମଷ୍ଟ ଯାହା ବି ହେଲେ ଆସେ କ୍ୱେଶ୍ଚନ ଏଥିରେ। ସର୍ଟ ହଉ ଲଙ୍ଗ ହଉ ଆସେ, ବେସିକାଲି ଲଙ୍ଗ ଆସେ। ଏମିତି ଗୋଟେ ପାଇଚାର୍ଟ ବନେଇବାକୁ ପଡିବ ଆମର କପିରେ। ଦେନ୍ ଆସିଲା କଣ ନା କଗ୍ନିଟିଭ ଡୋମେନ। ଦ କ୍ଲାସିଫିକେସନ ଅଫ ବ୍ଲୁମ ଟାକ୍ସୋନମି କଣ କଲେ ଆମର ଆମେରିକାନ ଫିଜିକ୍ସ ସାଇକୋଲୋଜିଷ୍ଟ ଆମର ଡିଫାଇନ କଲେ କଗ୍ନିଟିଭ ଡୋମେନ, ଆଫେକ୍ଟିଭ ଡୋମେନ ଆଣ୍ଡ ସାଇକୋମୋଟର ଡୋମେନ। ପିଲାମାନେ ଏଇ ତିନିଟା ପୁରା ଫାର୍ଷ୍ଟ ସେମିଷ୍ଟାର କଣ୍ଟିନ୍ୟୁ କରିବ ଟିଲ୍ ଲାଷ୍ଟ ସେମିଷ୍ଟାର। ବିଏଡ୍ ପରେ ବି ଯେତେବେଳେ ଆମେ ଏମଏଡ୍ କୁ ଯିବା, ସେମ୍ କୋଗ୍ନିଟିଭ ଡୋମେନ, ଆଫେକ୍ଟିଭ ଡୋମେନ, ସାଇକୋମୋଟର ଡୋମେନ। ଏଇଟାକୁ ଭଲ ଭାବରେ ପିଲାମାନେ ମନେ ରଖିବ। ଓଟିଇଟି ର କ୍ୱେଶ୍ଚନରେ ଆସିବ କୋଗ୍ନିଟିଭ ପାର୍ଟ, ଆଣ୍ଡ ଓଏସଟିଟି ର ସିଲାବସ ରେ ଆସିବ, ଆମର ସିଟିଇଟି ରେ ଆସିବ। ଏଭ୍ରି ଟିଚିଂ ଅବଜେକ୍ଟ ପେଡାଗୋଜି ପାର୍ଟରେ cognitive and affective domain and psychomotor domain is must। କେମିତି ମନେ ରଖିବେ ତାକୁ, ସବୁବେଳେ ମନେ ରଖିବେ ଦିସ୍ ପାର୍ଟ। ଏଇ ପାର୍ଟଟା ଆମର ଆସିଛି କ୍ଲାସିଫିକେସନ ଅଫ ବ୍ଲୁମ୍ସ ଟାକ୍ସୋନମିରେ। ବ୍ଲୁମ୍ସ ଟାକ୍ସୋନମିରେ ହିଁ ଏଇଟା ଡେସ୍କ୍ରିପସନ ହେଇଥିଲା। କଗ୍ନିଟିଭ ରେ କଣ ଆସିବ, ଆମକୁ ତିନିଟା ଟାଇପର ମୁଁ କହିଲି ନା ଆମର ଟାକ୍ସୋନମି ମାନେ କ୍ଲାସିଫିକେସନ। ତ କ୍ଲାସିଫିକେସନ ହେଇଥିଲା ଆମର ବ୍ଲୁମ ଟାକ୍ସୋନମିରେ ତିନିଟା ଭାଗରେ ବିଭକ୍ତ ହେଇଥିଲା। ପ୍ରଥମେ ୱାନ୍ ଇଜ କଗ୍ନିଟିଭ ଡୋମେନ, ସେକେଣ୍ଡ ଇଜ ଆମର ଆଫେକ୍ଟିଭ ଡୋମେନ, ଥାର୍ଡ ଇଜ ସାଇକୋମୋଟର ଡୋମେନ। କଗ୍ନିଟିଭ ରେ କଣ କଣ ଆସିଲା ନା ନଲେଜ। ଏଇଟା ଆମେ ଭଲ ଭାବରେ ଆଜି ପିଲାମାନେ ଏତିକି ଦେଖିବା କଣ ରହୁଛି, ସମସ୍ତେ ଶୁଣନ୍ତୁ। କଗ୍ନିଟିଭ ରେ ରହିଲା ନଲେଜ, କମ୍ପ୍ରେhension, ଆପ୍ଲିକେସନ, ଆନାଲାଇଜ, ସିନ୍ଥେସିସ୍ ଆଣ୍ଡ ଇଭାଲୁଏସନ। ଏଇ 6ଟା ପ୍ରୋସେସ ହବ କୋଉଠି ନା କଗ୍ନିଟିଭ ଡୋମେନରେ। ଆଫେକ୍ଟିଭ କୋଉଠି ହବ, କଗ୍ନିଟିଭ ପ୍ରଥମେ ଆମେ ନଲେଜ ଜାଣିଲେ, ଯୋଉ ଯୋଉ ବିଷୟରେ ଆମେ ଜାଣିବା ତାକୁ ଆମେ କଣ କହିଲେ ନଲେଜ। ନଲେଜ ରୁ ଆସିଲା କମ୍ପ୍ରେhension, ଇଣ୍ଟ୍ରୋଡକ୍ସନ ହଉ କିମ୍ବା ସେ ଡେସ୍କ୍ରିପସନ ହଉ, ତାପରେ ଆମେ ତା ମାନେ ଜାଣିଲେ। ଆମେ ସପୋଜ ଜାଣିଲେ ଫଟୋସିନ୍ଥେସିସ୍ ହେଲା ନଲେଜ, ହ୍ୱାଟ ଇଜ ଫଟୋସିନ୍ଥେସିସ୍। ତାପରେ ଆମେ ଆମର କମ୍ପ୍ରେhension ରେ ଜାଣିଲେ ଫଟୋସିନ୍ଥେସିସ୍ ଇଜ ଦ ପ୍ରୋସେସ, ଏଇଟା ଏମିତି ହୁଏ ସେଇଟା ହୁଏ, ଏଇଟାରୁ ଯାହା ବି ହୁଏ ତାର ପ୍ରୋସେସ ବିଷୟରେ। ତାପରେ ଆପ୍ଲିକେସନ, ଫଟୋସିନ୍ଥେସିସ୍ ର ଆପ୍ଲିକେସନ ଆମର ପ୍ଲାଣ୍ଟରେ ଆମର କଣ ବହୁତ ବଡ ପାର୍ଟ କରେ। ତାର ଫଟୋସିନ୍ଥେସିସ୍ ପାଇଁ ଫୁଡ ପ୍ରିପେୟାର କରେ ପ୍ଲାଣ୍ଟସ ଆଣ୍ଡ ଅଲ୍। ତାପରେ ଆନାଲିସିସ୍ କେମିତି କରିବା, ଏଇଥିରେ ଫଟୋସିନ୍ଥେସିସ୍ ହଉଛି କି ନାହିଁ, ୱିଦାଉଟ୍ ସନଲାଇଟ ଦେयर ଇଜ ପସିବିଲିଟିଜ ଅଫ ଫଟୋସିନ୍ଥେସିସ୍ ଇଜ ନଟ୍। ତା ଆନାଲିସିସ୍ କଲେ, ତାପରେ ସିନ୍ଥେସିସ୍ କଲେ ନାଇଁ ଆମକୁ ସନଲାଇଟ ବିନା या फिर कार्बन डाइऑक्साइड बिना ଆମର ଫଟୋସିନ୍ଥେସିସ୍ ହଉନି। ଦେନ୍ ଆମେ ଇଭାଲ୍ୟୁଏସନ କୁ ଆସିଲେ କଣ ନା ଏତିକି ଆମକୁ ଦରକାର, ର ପ୍ରଡକ୍ଟ ଆମର ଏତିକି ଏତିକି ଜିନିଷ ଦରକାର, ୱିଦାଉଟ୍ ଦିସ୍ ଆମର ଫଟୋସିନ୍ଥେସିସ୍ ହେଇପାରିବନି। ଏଇଟା କଣ ଇଭାଲ୍ୟୁଏସନ, ଆମେ କନକ୍ଲୁଜନରେ ଆମେ ଉପନୀତ ହେଲେ। ତ ଯେତେବେଳେ ଗୋଟେ ଚିଲଡ୍ରେନ କେସରେ ଆସେ କଗ୍ନିଟିଭ ଡୋମେନ ତାର କଣ ପଡେ ନା ପ୍ରଥମେ ସେ ନଲେଜ ଟାକୁ ଜାଣେ। ହଁ, ଗୋଟେ ସେ ପ୍ଲେ ସ୍କୁଲ ହେଲା କି ଆମର କ୍ଲାସ 1 ରେ ଗଲା ଓଡିଆ ମିଡିୟମରେ, ତ ସେ ନଲେଜ କୁ ଜାଣିଲା ସ୍କୁଲରେ କଣ ହଉଛି। ତାପରେ ସେ କମ୍ପ୍ରେhension, ସେ ବିଷୟରେ ସବଜେକ୍ଟରେ ପାଠ ପଢିଲା, ସବଜେକ୍ଟ ୱାଇଜ ସିଲାବସ ୱାଇଜ କମ୍ପ୍ଲିଟ କଲା। ତାର ଆପ୍ଲିକେସନ କେମିତି ହବ, ତାର ଆପ୍ଲିକେସନ ପାଇଁ ଏକ୍ସାମିନେସନ ହେଲା, ଆପିୟର କଲା। ଏକ୍ସାମିନେସନରେ ଆମେ କଣ କଲେ ନା ତାର ଆନାଲିସିସ୍ କଲେ, ସେ କେତେ ମାର୍କ ରଖୁଛି, କେତେ ଆପିୟର କରୁଛି, କେତେଟା ଛାଡୁଛି। ଦେନ୍ ଆସିଲା ସିନ୍ଥେସିସ୍, ଆମର ରେଜଲ୍ଟ ବାହାରିଲା, ଆମେ ତାକୁ ସିନ୍ଥେସିସ୍ କଲେ କଣ କେତେ ମାର୍କ ରଖିଛି, କଣ କରିଛି, ଭଲ କରିଛି, ଖରାପ କରିଛି। ତାପରେ ଆସିଲା ଇଭାଲୁଏସନ, ଦ୍ୟାଟ ଇଜ ଦ ଲାଷ୍ଟ ପାର୍ଟ, କେତେ ମାର୍କ ସିକ୍ୟୁର କଲା
आउट ऑफ 100 केते मार्क तार रहिला that these are the cognitive development, these are the cognitive domain ଯେତେବେଳେ cognitive mind ରେ ଆସିବ ସବୁବେଳେ ମୁଣ୍ଡରେ ଆମର ଆସିବ କଣ ନା from knowledge to evaluation this process is known as cognitive but ଆମେ ଦେଖିବା affective ରେ କଣ ନା affective ରେ ଆସିଲା ଯେହେତୁ ଗୋଟେ କଥା affective ର ମାନେ କଣ ଆମ ଉପରେ affect କରୁଛି ତାର ପ୍ରଭାବ କଣ ରହୁଛି ତ ରିସିଭ କଲା କି ନାହିଁ ରେସ୍ପଣ୍ଡିଂ କେତେ ରେସ୍ପଣ୍ଡ କଲା ଭ୍ୟାଲ୍ୟୁଇଂ ତାର ଭ୍ୟାଲ୍ୟୁ ବୁଝିଲା କି ନାହିଁ ଅର୍ଗାନାଇଜେସନ କ୍ୟାରେକ୍ଟରାଇଜେସନ ଆମେ ଯେହେତୁ ଆଫେକ୍ଟିଭ କେମିତି ମନେ ରଖିବା ଆମେ ଯୋଉ ଗୋଟେ ଜିନିଷର କଣ ଆଫେକ୍ଟ ପ୍ରଭାବ କେମିତି ଜାଣିବା ସେ କଣ ରିସିଭ କଲା ଶୁଣିଲା କଣ ସେ କଥାଟାକୁ ଶୁଣି କେମିତି ରେସ୍ପଣ୍ଡ କଲା ଭଲ କି ଖରାପ କି ମନ୍ଦ କି ଯାହା ତାପରେ ଆମେ ଜାଣିଲେ କଣ ନା କେମିତି ଭ୍ୟାଲ୍ୟୁ କଲା ସେ ଜିନିଷ ନାଇଁ ଏଇଟା ମୁଁ ଭଲ ସେ ଭ୍ୟାଲ୍ୟୁ କରିବି ୟା କରିବିନି ତା ମାଇଣ୍ଡରେ ହେଲା ଦେନ୍ ଅର୍ଗାନାଇଜେସନ କଲା ଅର୍ଗାନାଇଜେସନ ରେ କୋଉଟା ଭୁଲ ଠିକ ଅଛି ତାପରେ କ୍ୟାରେକ୍ଟରାଇଜେସନ ହେଲା ତ ଏଇଟା ହଉଛି ଆମର ଆଫେକ୍ଟିଭ ଡୋମେନ ତାପରେ ଯେତେବେଳେ ସାଇକୋମୋଟର କଥା ଆସିବ ଏଠି କଣ ଆସିବ ନା ପରସେପସନ୍ସ ଇମିଟେସନ ମ୍ୟାନିପୁଲେସନ ସେଇଟା ସାଇକୋମୋଟର ଆସେ କଣ ପୁରା ସାଇକୋଲୋଜି ଆମେ କଣ କୁହନ୍ତି ଏଇଟା ସାଇକୋ ପେସେଣ୍ଟ କି ଗୋଟେ ପାଗଳ ଭଳିଆ ହଉଛି ସେ କଣ ପରସେପସନ କରିଦେଇଥିବ ତାର ନାଇଁ ନାଇଁ ଇଏ ମତେ କଣ ପାଇଁ ଏମିତି ବିହେଭିୟର କଲା ଓଭର ଥିଙ୍କିଙ୍ଗ ତ ସେଇଠି ସାଇକୋମୋଟରରେ ଆସିବ ମ୍ୟାନିପୁଲେସନ ମୁଁ ଗୋଟେ କଥା ମୋ ଫ୍ରେଣ୍ଡ କୁ କହିଲି ସିଏ ଆଉ ଗୋଟେ କଥାରେ ଦିଟା ତିନିଟା କଥା ଲଗେଇକି ଆଉ ଗୋଟେ କଥା ସେଇଠି ଆମର ସାଇକୋମୋଟର ଡୋମେନଟା ହିଁ ଆକ୍ଟିଭ ଥାଏ ଆମର ସେତେବେଳେ କଣ ହୁଏ ନା ମ୍ୟାନିପୁଲେସନ ବହୁତ ହୁଏ ତ ଡେ ଟୁ ଡେ ଲାଇଫ ରେ ଯେମିତି ହଉଛି ତମେ ଗୋଟେ କଥା ଗୋଟେ ସାଙ୍ଗକୁ କହିଥିବ ଏଇଟା ଅ କୁ ବ କୁ କ କହିକି ସେ ତା ଆଉ ଜଣକୁ କହିବ that is the manipulation precision ତାପରେ ଆମର କଣ ହେଲା articulations naturalization this process is under the psychomotor domain ମନେ ରଖିବେ cognitive ମାନେ knowledge application analyze evaluation affective ମାନେ responding receiving valuing organization psychology ମାନେ perception and manipulation articulation naturalization ତ ଆମର ତିନିଟା ଏମିତି ଆପଣ ମାନେ ଗୋଟେ କଣ ଭଲ ରକମରେ ପାଇ ଚାର୍ଟ କରିଦେବେ ଏଇ ପାଇ ଚାର୍ଟ କରିସାରିଲା ପରେ ପାଇ ଚାର୍ଟ କୁ ତାକୁ ଡେସ୍କ୍ରାଇବ କରିବେ ଡେସ୍କ୍ରାଇବ କରିଲେ ପାଇ ଚାର୍ଟ କୁ ଭଲସେ ଗୋଟେ କଲର ପେନ୍ ୟୁଜ କରିକି ପାଇ ଚାର୍ଟ କରିବେ ଏମିତି ଆମେ ତିନିଟା ଗୋଟେ ଇଏ କରିଦେବେ କଗ୍ନିଟିଭ ଡୋମେନ ଆଫେକ୍ଟିଭ ଡୋମେନ ସାଇକୋମୋଟର ତିନିଟା ଯାକ କୋରିଲେଟେଡ ବୋଲି ସବୁ କ୍ରସ୍ ସବୁଥିରେ ଅଛି ଆମର ହେଲା ତାପରେ ଆମେ ଜାଣିବା କଣ ରହିଛି କଗ୍ନିଟିଭ ଡୋମେନରେ କଣ ତାକୁ ଡେସ୍କ୍ରିବ କରିବା ନଲେଜ ସବୁ ଜିନିଷକୁ ପାର୍ଟ ତାପରେ ଆଫେକ୍ଟିଭ ଡୋମେନ କଣ ତାପରେ ଆମେ ସବୁ ତାର ଥିଓରି ବେସିସ ରେ ଲେଖିପାରିବା ଏଇଟା ଲଙ୍ଗ କ୍ୱେଶ୍ଚନ ଆସିବ ପିଲାମାନେ ହେଲା ଲଙ୍ଗ କ୍ୱେଶ୍ଚନ ରେ ଆମେ ଜାଣିବା ଏଇଟା ଆଜି ଏତିକି କ୍ଲାସ ରେ ଦେଖନ୍ତୁ ତାପରେ ଆମେ ନେକ୍ସଟ କ୍ଲାସ ରେ ତାର ଡେସ୍କ୍ରିପସନ କରିବା ଆଫେକ୍ଟିଭ ଡୋମେନ ମାନଙ୍କ ବିଷୟରେ ପଢିବା ଆଣ୍ଡ ସାଇକୋମୋଟର ଡୋମେନ ରେ କଣ ଅଛି ପଢିବା ତ ଏତିକି ରହିଥିଲା ଆଜିର କ୍ଲାସ ଆଉ ଏତିକି ବେଶୀ ଇଏ କଲେ ପୁଣି ବୋର ହେଇଯିବେ କହିବେ ନାଇଁ ମ୍ୟାମ ବାଉନ୍ସ କରୁଛି ଏଟା ବହୁତ ଥିଓରିଟିକାଲ ପାର୍ଟ ନା ଏଗୁଡା ସେଥିପାଇଁ ତ କାହାର କଣ ଡାଉଟ ଅଛି କୁହ ଷ୍ଟାର୍ଟିଂ ରୁ ନେଇ ଆସିଛି କୁହ ଆମେ ଏଇଠୁ ଆଜି ଷ୍ଟାର୍ଟ କଲେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଇନ୍ ଇଣ୍ଡିଆ ନାଇଁ ସରି 2.4 ରୁ ଆମେ ଷ୍ଟାର୍ଟ କଲେ ହ୍ୟୁମାନ ଲାଇଫ ଆଣ୍ଡ ଫିଜିକାଲ ସାଇନ୍ସ ରୁ ଆଣ୍ଡ ତାର ଏମ୍ ଅବଜେକ୍ଟ ଜାଣିଲେ ଗୋଲ ଜାଣିଲେ କଣ ରହିଛି ହୁଁ। ସମସ୍ତେ ବୁଝିପାରିଲ ଶୋଇପଡିଲ ନା କଣ ପିଲାମାନେ गुड इवनिंग ଆଉ ଥରେ ଟିକେ ଅବଜେକ୍ଟ କ୍ଲିୟର ଆସୁନି ଶ୍ଵେତା ତମ ଭଏସ ମ୍ୟାମ୍ ଆଉ ଥରେ ଟିକେ ଅବଜେକ୍ଟିଭ ଅଫ ଫିଜିକାଲ ସାଇନ୍ସ କହିଦେଇଥାନ୍ତେ ଅବଜେକ୍ଟିଭ ଅଫ ଫିଜିକାଲ ସାଇନ୍ସ ଏମ୍ ରେ ଜାଣିଲ କଣ ରହିଛି ଏମ୍ ଆଣ୍ଡ ଅବଜେକ୍ଟିଭ ବୋଥ ନଟ୍ କମ୍ପ୍ଲିଟଲି ସିମିଲାର ବଟ୍ ପାର୍ସିଆଲି ସିମିଲାର ହେଲା ତ ଅବଜେକ୍ଟିଭ ରେ ରହିଲା କଣ ଟୁ ଆକ୍ୱାର ଦ ଏକ୍ସପେରିମେଣ୍ଟାଲ ସ୍କିଲ୍ ଯେତେବେଳେ ଆମେ ସାଇନ୍ସ ଫିଜିକାଲ ସାଇନ୍ସ ବିଷୟରେ ପଢିଲେ ହଁ ତ ଆମେ ଏକ୍ସପେରିମେଣ୍ଟ କରିବା ଏକ୍ସପେରିମେଣ୍ଟ କଲେ କଣ ସେ ସ୍କିଲ୍ ଟା ଆମର ବଢିବ ନା ବଢିବନି ତ ସେ ସ୍କିଲ୍ ଟା ବଢିବ ଆଉ ନଲେଜ ଅଫ ଫଣ୍ଡାମେଣ୍ଟାଲ ସାଇନ୍ସ ଯେହେତୁ ଆମେ ଗୋଟେ ବିଷୟରେ ଏକ୍ସପେରିମେଣ୍ଟ କରିବା ତାର ଥିଓରି ପାର୍ଟ ଟା ଆମେ ପଢିଥିବା ଥିଓରି ପାର୍ଟ ଟା ପଢିଲେ ଆମର ଫଣ୍ଡାମେଣ୍ଟାଲ ସାଇନ୍ସ ଟା କ୍ଲିୟର ହବ ସପୋଜ ଆମେ ଜାଣିଲେ କି ଗୋଟେ
ଆଜି କଣ କରିବା ଆମେ ସାଇନ୍ସ ର କିଛିଟା ଗୋଟେ ଏକ୍ସପେରିମେଣ୍ଟ କରିବା ତା ବିଷୟରେ ଆମେ ତା ପୂର୍ବରୁ ଫଣ୍ଡାମେଣ୍ଟାଲ ଯୋଉଟା ଆମର ଥାଏ ପ୍ରାକ୍ଟିକାଲ କ୍ଲାसेस ରେ କଣ ଗୋଟେ ଆମର ଥିଓରି ଥାଏ ଥିଓରିକୁ ଲେଖିବ ତାପରେ ପ୍ରାକ୍ଟିକାଲ କରିବ ତ ସେଇଟା ପଢିବା ଦ୍ୱାରା ଆମର ଫଣ୍ଡାମେଣ୍ଟାଲ ସାଇନ୍ସ ଟା ବଢେ ଆଉ କଣ ତାର ଅବଜେକ୍ଟିଭ ରହେ ଅବଜେକ୍ଟିଭ ମାନେ ଏଇଟା କରିବା ଦ୍ୱାରା ଆମର କଣ କଣ ବେନିଫିଟ୍ସ ହୁଏ ଏଇଟା ବେନିଫିଟ ରେ ବି ଲେଖିପାରିବ ଆଉ ସାଇଣ୍ଟିଫିକ ଆଟିଚ୍ୟୁଡ ବଢେ ମୁଁ କହିଲିନି ତମେ ଯଦି ସାଇଣ୍ଟିଫିକ ଏକ୍ସପେରିମେଣ୍ଟ କରୁଛ ଫିଜିକାଲ ସାଇନ୍ସ ପଢୁଛ ତାହେଲେ ତମ ସାଇଣ୍ଟିଫିକ ଆଟିଚ୍ୟୁଡ ରହିବ ତମେ କହିବ ସୁପରଷ୍ଟିସନ କୁ ଅନ୍ଧବିଶ୍ୱାସକୁ ମାନିବନି ନାଇଁ ନାଇଁ ଏଇଟା ଏମିତି ହେଇନି ଆ ପଛରେ ସାଇନ୍ସ ଏଇଟା ଅଛି ଟୁ ଡେଭଲପ ଦ ଇଣ୍ଟରେଷ୍ଟ ଆଣ୍ଡ ଇନ୍ ସାଇଣ୍ଟିଫିକ ରିଡିଂ ଯେତେବେଳେ ଆମେ ଗୋଟେ ଏକ୍ସପେରିମେଣ୍ଟ କରୁଛନ୍ତି ଆମକୁ ଭଲ ଲାଗିବ ନା ତା ବିଷୟରେ ପଢିବା ପାଇଁ ସାଇଣ୍ଟିଫିକ ରିଡିଂ କରିବା ପାଇଁ ଫିଜିକ୍ସ କେମିଷ୍ଟ୍ରି ସେ ବିଷୟରେ ଆମେ ଏକ୍ସପେରିମେଣ୍ଟ କରିବା କାଲି ଆମର ପ୍ରାକ୍ଟିକାଲ କ୍ଲାସ ଅଛି ଆମେ ଟିକେ ତା ବିଷୟରେ ଆମର ଟିକେ ବି ନଲେଜ ଥିବା ଦରକାର ୟା ଫିର ଆମେ କିଛିଟା ଗୋଟେ ପାର୍ଟ ପଢିଦବା ଇଣ୍ଟରେଷ୍ଟ ଅଟୋମେଟିକାଲି ଆସିଯାଏ ଅବଜେକ୍ଟରେ ଟୁ ଡେଭଲପ ଭ୍ୟାଲ୍ୟୁଜ ଲାଇକ୍ କୋଅପରେସନ ଟିମ୍ ସ୍ପିରିଟ ଲିଡରସିପ ଅନେଷ୍ଟି ଯେହେତୁ ଆମେ ପ୍ରାକ୍ଟିକାଲରେ ସମସ୍ତେ ଜାଣିଛନ୍ତି ଫିଜିକ୍ସ ପ୍ରାକ୍ଟିକାଲ ହଉ କେମିଷ୍ଟ୍ରି ପ୍ରାକ୍ଟିକାଲ ହଉ ୟା ଫିର ବାୟୋଲୋଜି ପ୍ରାକ୍ଟିକାଲ ହଉ ଗୋଟେ ଗ୍ରୁପ ଥାଏ ତ ଆମେ କଣ ଦେର ଆର 40 ଷ୍ଟୁଡେଣ୍ଟସ ଇନ ଏ କ୍ଲାसेस ତ 40 ଜଣ ତ ଗୋଟେ ଘଣ୍ଟା ଭିତରେ କରିପାରିବେନି ପ୍ରାକ୍ଟିକାଲ କ୍ଲାसेସରେ ସେଥିପାଇଁ ଗ୍ରୁପ ହେଇଯାଆନ୍ତି 4 ଜଣ ଗ୍ରୁପ 5 ଜଣ ଗ୍ରୁପ 6 ଜଣ ଗ୍ରୁପ ତ ଏଇ ଗ୍ରୁପରେ ଆମେ ଯେତେବେଳେ ଏକ୍ସପେରିମେଣ୍ଟ କରନ୍ତି କଣ ପଡେ କୋଅପରେସନ ବଢେ ପିଲାମାନଙ୍କ ମଧ୍ୟରେ ଟିମ୍ ସ୍ପିରିଟ ବଢେ ଆମେ ଗୋଟେ ଟିମ ରେ କାମ କରୁଛନ୍ତି ଆମେ ଜଲ୍ଦି କରିଦବା ୟା ଫିର ଆମର ଗୋଟେ ଭଲ ରେଜଲ୍ଟ ଆସିବ ଆମ ଏକ୍ସପେରିମେଣ୍ଟ ଟା ଭଲ ହବ ତ ଗୋଟେ ଆଉ ଲିଡରସିପ ଏଇ 4 ଜଣଙ୍କ ଭିତରୁ ଆଉ ଇଏ ହଉଛି ମନିଟର ୟା ଫିର ଇଏ ଲିଡରସିପ ଇଏ ଆମକୁ ଆମର ରିପ୍ରେଜେଣ୍ଟ କରିବ ଆମ ଗ୍ରୁପକୁ ଇଏ ରିପ୍ରେଜେଣ୍ଟ କରିବ ଲିଡରସିପ ର ଅନେଷ୍ଟିର ତ ଏଠି ସବୁ ଆମର ଡେଭଲପ ହୁଏ କଣ ଭ୍ୟାଲ୍ୟୁଜ ସେଥିପାଇଁ କୁହାଯାଇଛି ତାର ଅବଜେକ୍ଟିଭ ରେ ଏଇଗୁଡା ଆମର ଜିନିଷ ଆସେ ମନେ ରଖିଦେବେ ଏତିକି ଏତିକି ଜିନିଷ କଣ କଣ ଦରକାର କଣ ନାହିଁ ଆଉ ଏମ୍ ହେଲା ଆମେ ଏତିକି ପଢିବା ପାଇଁ ଆମକୁ ଏଇ ଏମ୍ ଗୁଡାକୁ ଆମେ କଣ କ୍ରାସ୍ କରିବା ଦରକାର ୟା ଆମର ଏମ୍ ହଉଛି ଆମେ ଏଇନା କ୍ଲାसेସ୍ କରୁଛନ୍ତି ଆମର ଏମ୍ କଣ ଏକ୍ସାମ ଆପିୟର କରିବା ସେଥିପାଇଁ ଫିଜିକାଲ ସାଇନ୍ସ ପଢିବା ତାର ଏମ୍ କଣ ତାର ଏମ୍ ରହିଲା ଏଇ ଆମର ସ୍କିଲ୍ ବିଷୟରେ ଜାଣିବା ଆବିଲିଟିଜ ବିଷୟରେ ଜାଣିବା ଅବଜେକ୍ଟିଭ ହଉଛି କଣ ଆକୁ ନେଇକି ଆମେ ଫିଜିକାଲ ସାଇନ୍ସ ବିଷୟରେ ପଢିପାରିବା ୟା ଫିର ଆ ଦ୍ୱାରା ଆମର ଏତିକି ବେନିଫିଟ୍ସ ହବ ଅବଜେକ୍ଟିଭ ହେଲା ଏନି ଡାଉଟ୍ ଅଫ ଏନି ୱାନ୍ ବ୍ଲୁମ୍ସ ଥିଓରି ଇମ୍ପୋର୍ଟାଣ୍ଟ ପିଲାମାନେ ଟାକ୍ସୋନମିର ଏଇଟା ଲଙ୍ଗ କ୍ୱେଶ୍ଚନ ଆସିବ ଆଜି ଆମେ ଏତିକି କ୍ଲାସିଫିକେସନ ପଢେଇଲେ ନେକ୍ସଟ କ୍ଲାସରେ ମୁଁ ତାର ଡେସ୍କ୍ରିପସନ ଭଲସେ କରିବି ଏଇ ନୋଟଟା ବି ଭଲସେ ଆପଣ ମାନେ ଇଏ କରନ୍ତୁ ପ୍ରାକ୍ଟିସ କରନ୍ତୁ ବ୍ଲୁମ୍ସ ଟାକ୍ସୋନମି ମଷ୍ଟ ଲଙ୍ଗ କ୍ୱେଶ୍ଚନ ଫ୍ରମ ୟୁନିଟ मैम 3 रेकॉर्डेड का क्लास को यूट्यूब चैनल अपलोड होची ରେକର୍ଡେଡ କ୍ଲାସ ଏଇଟାରେ ଆଜ୍ଞା ଜୁମ ର ଲିଙ୍କ ରେ ଆସୁନି मैम ମୁଁ ग्रुप रे गोटे ଦେଇଥିଲେ ହଁ यूट्यूब चैनल ସେଥିରେ ଆପଣଙ୍କ ଭିडिଓ ତ ଆସୁନି ଆଚ୍ଛା ତାହେଲେ ମ୍ୟାଡାମ ଏଇ ଏଇ ଯୋଉ ରେକର୍ଡେଡ ଆମ ହଁ ପାଠଶାଳା ଗୋଟେ ୟୁଟ୍ୟୁବ ଚ୍ୟାନେଲ ଥିଲା ଇଏ ଆଉଥରେ ଟିକେ ଏଇ ଯୋଉ କଗ୍ନିଟିଭ ଡୋମେନ ଟା ଆଉଥରେ ଟିକେ ମାନେ ଇଏ କରିଦେଇଥାନ୍ତେ ଟିକେ କଗ୍ନିଟିଭ ଯୋଉଠି ଆସିଲା କହିଲି ଥିଙ୍କିଙ୍ଗ ପାର୍ଟ ଆସିବ ହେଲା ମନେ ରଖିବ କଗ୍ନିଟିଭ ପାର୍ଟରେ କଣ ଆସିବ ଥିଙ୍କିଙ୍ଗ ଗୋଟେ ପିଲାର ଏକ୍ସାମ୍ପଲ ଦେଲି ଗୋଟେ ପିଲା ଗୋଟେ ବିଷୟରେ ନଲେଜ ଜାଣି ଗୋଟେ ପ୍ରଥମେ ଗୋଟେ ସ୍କୁଲ କ୍ଲାସ 1 ରେ ଗୋଟେ କ୍ଲାସ 1 ପିଲା ଗଲା ସ୍କୁଲ ହେଲା ସ୍କୁଲରେ ସେ କଣ ଫାଷ୍ଟ ଆଗେ ନଲେଜ ଜାଣିଲା ନଲେଜ ମାନେ ଏଇଟା ଜାଣିଲା ଏ ଫର ଆପଲ ବିଷୟରେ ତାକୁ ପୁଣି ଆଉ ଥରେ ତାକୁ ଟିଚର ପଢେଇଲେ କମ୍ପ୍ରେନ୍ସନରେ ଏ ଫର ଆପଲ ବି ହେଇପାରିବ ଏରୋପ୍ଲେନ ବି ହେଇପାରିବ ଆଣ୍ଟ ବି ହେଇପାରିବ ଏଇଟା କମ୍ପ୍ରେନ୍ସନରେ ଦେଲା ସେ ଆପ୍ଲିକେସନ ମୋଡ କେମିତି ଆସିବ ତାକୁ ଘରକୁ ଆସିଲା ଘରେ ଆସି ତା ମାମା ପଚାରିଲା କଣ ପଢା ହେଇଛି ନା ମାମା ଏ ଫର ଆପଲ ଏ ଫର ଆଣ୍ଟ ୟା ଫିର ତିନିଟାରୁ ତିନିଟା କହିପାରେ ଗୋଟେ କହିପାରେ ୟା ଫିର ଦିଟା କହିପାରେ ତ ସେ ସେଇଟା ସେଇ ଜିନିଷଟା ଆପ୍ଲାଏ କଲା କୋଉଠି ତାଙ୍କ ଘରେ ଆସିକି ସ୍କୁଲରେ ସେ ନଲେଜ ଆକ୍ୱାର କଲା କମ୍ପ୍ରେନ୍ସନ ଟିଚର ପଢେଇଲେ ଆପ୍ଲିକେସନ ତା ମା ପାଖରେ କଲେ ତାପରେ ଆନାଲିସିସ ସେ କେତେ ମନେ ରଖିଛି କେତେ ଦିନର ପାଠକୁ ସେ ଜାଣିପାରୁଛି ରେକଗ୍ନାଇଜ କରିପାରୁଛି ଆନାଲିସିସ ହୁଏ ଟିଚର କରନ୍ତି ଆନାଲିସିସ ଥ୍ରୁ ଏକ୍ସାମିନେସନ ଏକ୍ସାମ ହେଲା ସିନ୍ଥେସିସ୍ ନାଇଁ ସେ ଏ ଫର ଆପଲ କୁ ଦିଟା ମନେ ରଖିଦେଇଛି ଆଉ ଗୋଟେ ସେ ଭୁଲି ଯାଉଛି ତାକୁ ଏଇ ପାର୍ଟରେ ଆମେ ଆଉ ଥରେ ତାକୁ ଏନକରେଜ କଲେ ସେ ଜାଣିପାରିବ ୟା ଫିର ଆଉ ଟିକେ ଗାଇଡେନ୍ସ ଦରକାର ଦ୍ୟାଟ ଇଜ କଲ୍ଡ ସିନ୍ଥେସିସ୍ ଦେନ୍ ଆସିଲା ଆଫ୍ଟର ଇଭାଲୁଏସନ ସେ ଆଉଟ ଅଫ 100 ରୁ କେତେ ମାର୍କ ଆକ୍ୱାର କରିଛି 80 ନା 90 ନା ଆଉଟ ଅଫ 100 ରୁ 100 କେତେ ରଖିଛି ଦ୍ୟାଟ ଇଜ ଦ ଇଭାଲୁଏସନ କଗ୍ନିଟିଭ ପାର୍ଟରେ ଫୁଲ ୟୁଜ ହୁଏ ଆମର କାହାର ନା ମାଇଣ୍ଡ ର ପୁରା ହେଲା ଆଚ୍ଛା ମ୍ୟାମ୍ ଜାଣିପାରିଲ ୟେସ୍ ମ୍ୟାମ୍
ओके मोर 8 ରେ ଆଉ ଗୋଟେ କ୍ଲାସ୍ ଅଛି ପୁଣି ଆଉ ଗୋଟେ କ୍ଲାସ୍ ରେ ଦେଖା ହବା ସମସ୍ତେ ଯା ମୁଁ ମାନେ ଅଫ୍ କରୁଛି ଆଇ ହୋପ ସମସ୍ତଙ୍କୁ ନଲେଜ ହେଇଥିବ କିଛି ନା କିଛି ବିଷୟରେ ପୁଣି ଆମେ ଆଉ ଗୋଟେ କ୍ଲାସ୍ ରେ ଜଏନ୍ ହବା ହେଲା ଏଇଠୁ ଷ୍ଟାର୍ଟ କରିବା ମୋର ମନେ ପକେଇଦବା ପିଲାମାନେ କଗ୍ନିଟିଭ ଡୋମେନ ଟା ଡେସ୍କ୍ରିପସନ ହବ ଓକେ